ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହା ଜାଣିବା ଦ୍ୱାରା ଆମ ଦୈନନ୍ଦିନ ଜୀବନରେ କରୁଥିବା କିଛି ଭୁଲ କାର୍ଯ୍ୟରେ ସୁଧାର ଆଣିପାରିବା ଏବଂ ଏଥିରୁ ଆମେ ବହୁତ କିଛି ଜିନିଷ ଶିଖିପାରିବା। ଆମ ଘର ପରିବାରରେ ଗୁରୁଜନମାନଙ୍କୁ ସମ୍ମାନ ସହିତ ଛୋଟ ପିଲାମାନଙ୍କଠୁ ଠିକ୍ ରାସ୍ତାରେ ଚଲାଇବା ସହିତ ଆମେ ସଫଳତା ପାଇବା ପାଇଁ ଉଦ୍ୟମ କରିବା। ତେବେ ଆସନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ନଷ୍ଟ ହୋଇଯାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବାର ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଯାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଏବଂ ଦରିଦ୍ରତା ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମଦ ଏବଂ ମାଂସ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦିଏ ଏବଂ ଦରିଦ୍ରତା ବୃଦ୍ଧି ପାଇଥାଏ। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରବାହ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ହୋଇଥାଏ। ଯେଉଁମାନଙ୍କର ଚୁଟି ଛୁଇଁବା ଏବଂ ଚୁଟିରେ ହାତ ମାରିବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବନ୍ଧୁଗଣ, ଆପଣମାନେ ଆଗକୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।